ରେକର୍ଡ କଲା ଭାରତ। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ର ପ୍ରଥମ ଟି-20 ମ୍ୟାଚ୍ ଜିତି କମାଲ ଦେଖାଇଛି ଭାରତ। ସୂର୍ଯ୍ୟକୁମାର ଅଧିନାୟକରେ ଖେଳାଯାଇଥିବା ଏହି ପ୍ରଥମ ଟି-20 ମ୍ୟାଚ୍ର ଜବରଦସ୍ତ ଦେଖିବାକୁ ମିଳିଛି, ଯେଉଁଥିରେ ସଞ୍ଜୁ ସାମସନ୍ ଜବରଦସ୍ତ ପାରି ଖେଳିଛନ୍ତି। ତା ସହିତ 50 ବଲରେ 100 ରନ୍ର ଶାନଦାର ଶତକ ମାରିଥିଲେ। ଏହା ସହିତ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 202 ରନ୍ ସଂଗ୍ରହ କରିପାରିଥିଲା, ଯେଉଁଥିରେ ସେ ଆଠଟି ୱିକେଟ୍ ହରାଇଥିଲା। ଏବଂ ସାଉଥ ଆଫ୍ରିକା ଏହି ମ୍ୟାଚ୍ରେ ସେ 17 ଓଭର 5ଟି ବଲ୍ ଖେଳି 10ଟି ୱିକେଟ୍ ହରାଇ କେବଳ 141 ରନ୍ ସଂଗ୍ରହ କରିପାରିଥିଲା, ଯେଉଁଥିରେ ସେ 61 ରନ୍ର ବଡ଼ ହାରର ସାମ୍ନା କରିବାକୁ ପଡ଼ିଛି ଏବଂ ଭାରତ ପ୍ରଥମ ମ୍ୟାଚ୍ର ଶାନଦାର ବିଜୟ ହାସଲ କରିଛି। ତା ସହିତ ପ୍ରଥମ ମ୍ୟାଚ୍ରେ ଭାରତ 202 ରନ୍ କରିଥିବା ବେଳେ ସଞ୍ଜୁ ସାମସନ୍ 107 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସେ 10ଟି ଛକା ସାଙ୍ଗକୁ ସାତଟି ଜବରଦସ୍ତ ଚୌକା ମାରିଥିଲେ ଏବଂ ଏହି ମ୍ୟାଚ୍ରେ ପ୍ଲେୟର ଅଫ୍ the match ମଧ୍ୟ ହାସଲ କରିଛନ୍ତି।